ଡାକୁଛନ୍ତି ଚିହ୍ନି ପାରୁନାହାନ୍ତି କାହାକୁ। कारଟା କମି ଆସୁଛି କାନେ ଭାଇ ବୁଝେଇ ଦଉ କହିଲି ଶିପୁରା ବା ଶିପୁରା ଭାଉଜ ଶିପୁରା ଭାଉଜ ଆସନ୍ତିନି ଆମ ଘରକୁ। ଗୁଡି ଗୁଡି ଏଇ ଗୁଡି ଗୁଡି କଥା କହିଲେ ଜାଣି ଏପଟେ ଗୁଡି ଠିଆ ହେଇଯିବା ତମ ପାଖରେ ପୁରା ଝିଅ। ଶିପୁରା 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 କଣ ଅଛନ୍ତି କୋଉଠି କୋଉଠି କଣ ଅଛନ୍ତି ସେ ଆସନ୍ତି ଆମ ଘରକୁ ଜାଣିନା ସେ ଭାଇ ଭାଉଜ ଆସନ୍ତିନି ତାଙ୍କ ଝିଅ ଗୁଡି ତାଙ୍କ ଝିଅ ଗୁଡି ତାଙ୍କ ଝିଅ ଯୋଉ ଗୁଡି ଆସିକରି ଆମ ଘରେ ରୁହନ୍ତି ସେ ପୁରା ଭାଇ ଭାଉଜ ଯୋଉ ଆସନ୍ତି ତମ ମନେ ନାହିଁ କିଛି। ଶିପୁରା ଶିପୁରା ତାଙ୍କ ଘର ଶିପୁରା ଭାଇ ଯୋଉ ଆସନ୍ତି ବିଷ୍ଣୁ ଗଲା ପରେ ଖୋଜିଲେ କାଲି ଜଗୁ ଗଲା ପରେ କହିଲେ ସେ ତୋଟା ପଡା ପୁଅ ରିକଲ କରିପାରୁନା ମୁଁ ମନେ ପକେଇ ଦଉଛି ଆମର ଯୋଉ ହନୁମାନ ଚାଳିଶ କରିବାକୁ ଯୋଉ ଆସିଥିଲେ ଆମର ଯୋଉ ଯଜ୍ଞ ହଉଥିଲା ଗାୟତ୍ରୀ ଯଜ୍ଞ ଆସିଥିଲେ ମନେ ଅଛି। କହୁଛନ୍ତି ମୁଁ ରିକଲ କରିପାରୁନି ଘରକୁ ଶିପୁରା ଶିପୁରା ଶିପୁରା